ଭଳିକି ଭଳି କାଇଁଚ ସାମଗ୍ରୀ କାଇଁଚରେ ସୁନ୍ଦର ସୁନ୍ଦର କଳାକୃତି ତିଆରି କରିଛନ୍ତି କାରିଗର। କେବଳ ସେତିକି ନୁହେଁ, କାଇଁଚ ସାମଗ୍ରୀ ସହ ବିଭିନ୍ନ ହସ୍ତଶିଳ୍ପ ସାମଗ୍ରୀ ମଧ୍ୟ ପ୍ରଦର୍ଶିତ କରାଯାଇଛି। ଅବସର ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କମାଗଡ଼ ପଞ୍ଚାୟତ ଗେଙ୍ଗୁଟିଆ ଠାରେ ଖୋଲା ଯାଇଥିବା କାଇଁଚ ହସ୍ତଶିଳ୍ପ କାରିଗରଙ୍କ ପାଇଁ ସାଧାରଣ ସୁବିଧା କେନ୍ଦ୍ରର। କାଇଁଚ କାମ ପାଇଁ ଏହି ଅଞ୍ଚଳ ବେଶ ସୁନାମ ଆଣିଥିବା ବେଳେ କାରିଗରଙ୍କର ଏହା ରୋଜଗାରର ମାଧ୍ୟମ ପାଲଟିଛି। ଗଡ଼ମଧୁପୁର କ୍ଲଷ୍ଟର ଅଧୀନରେ ଥିବା କମାଗଡ଼, ଅଣ୍ଟିଆ ଆଦି ଅଞ୍ଚଳର ଶତାଧିକ ପରିବାର ଏହି କାଇଁଚ କାମ କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ସହ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଗ୍ରାମର ପୁରୁଷଠାରୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ସମସ୍ତେ ଏହି କାମରେ ଲାଗିଥାନ୍ତି। କ'ଣ 1952 ମସିହାରୁ ବାପା ପ୍ରାଣକୃଷ୍ଣ ମହାନ୍ତିଙ୍କ ଠାରୁ ଏ ଶିଳ୍ପଟି ଆରମ୍ଭ ହୋଇଛି। ସେତେବେଳେ ଯେଉଁ ତାଙ୍କରିଠାରୁ ତ ଆରମ୍ଭ ହୋଇଛି ଆଉ କିଛି ଦିନ ପରେ ଆସ୍ତେ ଆସ୍ତେ ତାକୁ ଇମ୍ପ୍ରୁଭ୍ ହେଲା ପରେ ଦୀର୍ଘ ଦିନର ଆଶା ଆଜି ସଫଳ ହେବାକୁ ଯାଉଛି। କମନ୍ ଫାସିଲିଟି ସେଣ୍ଟର ଆଦ୍ୱାରା ସାଧାରଣ ଗରିବ କାରିଗର ଡେଭଲପ୍ କରିପାରିବ। କିନ୍ତୁ ଆ ସହିତ ଯଦି ଆଉ କିଛି ପ୍ରତିବର୍ଷ ଯଦି ପ୍ରତି ପିରିଅଡ଼ରେ ଯଦି ପିଲାମାନଙ୍କୁ ଟ୍ରେନିଂ ଦିଆଯାଆନ୍ତା, ତା'ର ଡିଜାଇନ୍ ଡେଭଲପମେଣ୍ଟ କରାଯାଆନ୍ତା, ତାହେଲେ ପିଲା ଆଉ ଟିକେ ଅଧିକା ଉପକୃତ ହୁଅନ୍ତେ। ବର୍ତ୍ତମାନ ଯଦି ସେସବୁ ନ ହୋଇପାରୁଛି, ତାହେଲେ ତ ଦିନେ ନା ଦିନେ ତା'ର ଫେରେ କଳାକୃତିଟି ଲୋପ ପାଇଯିବ। କାରଣ ଏଥିରେ ପିଲା ଦିନକୁ 50 ଟଙ୍କାରୁ ଅଧିକା କେହି କରିପାରନ୍ତି ନାହିଁ। ଆଉ 50 ଟଙ୍କାରେ ଗୋଟେ ଜଣେ କ'ଣ ବ୍ୟବସାୟ, ଆଜିକା ତାରିଖରେ 50 ଟଙ୍କାରେ କେବେ ବଞ୍ଚିବା, ଜୀବିକା ନିର୍ବାହ କରିବା ସମ୍ଭବ ନୁହଁ। ତେଣୁ ଯେତେ ଡେଭଲପ୍ କାମ ଡିଜାଇନ୍ ଡେଭଲପ୍ ହେବ, ତାହେଲେ କିଛି ପଇସା ଅଧିକା ହେବ ନିଶ୍ଚିତ। ସେଣ୍ଟର ଦ୍ୱାରା କିଛି, କାରଣ ଆଗରୁ କ'ଣ ଏଭଳିଆ କିଛି ସ୍କୋପ୍ ନଥିଲା। ଆ ଦ୍ୱାରା ସରକାରଙ୍କ ତରଫରୁ ଯଦି କିଛି ଯେଉଁ ଉନ୍ନତମାନର ଯନ୍ତ୍ରପାତି, ଯେମିତି ଆମେ ସାଧାରଣ ଦାନ୍ତରେ ଆମେ ଚିରିକିରି ପାତ କରୁଛେ, କିନ୍ତୁ ଯଦି ସେଇଟା କୌଣସି ମେସିନ୍ରେ ପାତଟା କରାଯାଏ, ତାପରେ ବୁଣିବା ପାଇଁ ବୁଣିବାଟା ତ ନିଶ୍ଚିତ ଆମ ହାତରେ ରହିବ। ଯେଉଁଗୁଡ଼ାକ ନର୍ମାଲି ଜିନିଷ ଯଦି କିଛି ମାନେ ଭଲ ମେସିନାରୀ ଫେସିନାରୀ କିଛି ବାହାରିଲା, ଯେଉଁଟା ସାଇଡ଼ ଜିନିଷଟା ହେଇପାରିବ। କମ୍ପାନୀଟା ଆମ ପାଇଁ କେବଳ ଖୋଲା ହେଇଛି, ଆମେ 6 ମାସ ଟ୍ରେନିଂ ପରେ, ତାପରେ 2 ମାସ ଟ୍ରେନିଂ ନେଲୁ, 2 ମାସ ପରେ ଆମେ ମାସିକିଆ ବି ଟ୍ରେନିଂ ନେଇଛୁ। ଆମେ ଚାହୁଁଛୁ କି ଆମେ ଏଇ ମାନେ ଗ୍ରୁପ୍ ମାଧ୍ୟମରେ ଆମେ କିଛି ଉପକୃତ ହେବୁ। ଆଉ ମାନେ ବହୁତ ମାନେ ଯେଉଁ କାରିଗରୀ ଅଛନ୍ତି ସେମାନଙ୍କ ପାଇଁ କିଛି ସହାୟତା କଲେ ଆମେ ବହୁତ ଉପକୃତ ହେବୁ। ବହୁତ ପରିଶ୍ରମ ବହୁତ ଥାଏ। ତା'ପରେ ଆମେ ସ୍ୱତନ୍ତ୍ର ତାଙ୍କର କାଇଁଚ ଗଛ ଅଛି, କାଇଁଚ ଗଛରୁ ଲୋକମାନେ ଯାଇକି କାଟିକି ଆଣନ୍ତି, ତାକୁ କାଟିକି ଛଡ଼ାନ୍ତି, ଛଡ଼େଇକି ତା'ପରେ ଶୁଖାନ୍ତି, ଶୁଖାଇଲା ପରେ ଆମେ ତାକୁ ଚିରିକି କାଇଁଚ ସାହାଯ୍ୟରେ ଆମେ ଏଇ ଜିନିଷ ସବୁ ତିଆରି କରିକି ଆଣୁ। ଉଦ୍ଘାଟିତ ହୋଇଯାଇଛି କାଇଁଚ ହସ୍ତଶିଳ୍ପ କାରିଗରଙ୍କ ପାଇଁ ସାଧାରଣ ସୁବିଧା କେନ୍ଦ୍ରର। ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ବିଭାଗ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଏହାକୁ ଉଦ୍ଘାଟନ କରିବା ସହ କାରିଗରଙ୍କ ଦ୍ୱାରା ପ୍ରସ୍ତୁତ ହାତ ତିଆରି ସାମଗ୍ରୀକୁ ବୁଲି ଦେଖିଛନ୍ତି। ଏହି କେନ୍ଦ୍ରରେ ହସ୍ତଶିଳ୍ପ କାରିଗରଙ୍କ ଦକ୍ଷତା ବୃଦ୍ଧି, ଉପଯୁକ୍ତ ତାଲିମ ପ୍ରଦାନ, ଆବଶ୍ୟକୀୟ ଯନ୍ତ୍ରପାତି ଓ ଉପକରଣ ଉପଲବ୍ଧ କରାଯିବା ସହ ବିକ୍ରି ପାଇଁ ଉପଯୁକ୍ତ ବଜାର ସୃଷ୍ଟି କରାଯିବ, ଫଳରେ ସ୍ଥାନୀୟ ଅଞ୍ଚଳ କାରିଗରଙ୍କର ଆର୍ଥିକ ଅଭିବୃଦ୍ଧି ହେବା ସହ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ଅବସରରେ ଅନୁଷ୍ଠିତ ଉତ୍ସବରେ ବିଭାଗୀୟ ମନ୍ତ୍ରୀ, ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମେତ ହସ୍ତଶିଳ୍ପ ନିର୍ଦ୍ଦେଶାଳୟର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। କମନ୍ ଫାସିଲିଟି ସେଣ୍ଟରର ଉଦ୍ଦେଶ୍ୟ ହେଉଛି ସେମାନେ ଯେଉଁ ନିଜ ପରିବାରରେ ବସିକି ନିଜ ଘରେ ବସି କାମ କରୁଥିଲେ, ଏଠି ଗୋଷ୍ଠୀଗତ ଭାବରେ ସମଷ୍ଟିଗତ ଭାବରେ ସମସ୍ତେ କାମ କରିବେ, ପରସ୍ପର ଭାବଗତ ଆଦାନ ପ୍ରଦାନ ଭିତରେ ସେମାନେ ପରିବାରରେ ବସି ଯେଉଁ ଏକୁଟିଆ କାମ କରୁଥିଲେ ଏଠି ଗୋଷ୍ଠୀଗତ ଭାବରେ କାମ କରିବେ, ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେତେବେଳେ ଜଣେ ବାହାର ଲୋକ ଆମର ଜିଲ୍ଲାକୁ ଆସୁଛି, ଆମ ଜିଲ୍ଲାର ହସ୍ତଶିଳ୍ପକୁ ଜାଣିବା ପାଇଁ ଆସୁଛି, ଯଦି ସେ ଏହି କମନ୍ ଫାସିଲିଟି ସେଣ୍ଟରରେ ପହଞ୍ଚିଗଲା, ସେ ଦେଖିପାରିବ ଯେ ଏଇଠି 400 ଲୋକ ବା 300 ଲୋକ ବସି ଏକକାଳୀନ କାମ କରୁଛନ୍ତି, ତାଦ୍ୱାରା ସେ ଗୋଟେ ପ୍ରଭାବିତ ହେବ ଆମର ଏଇ କାର୍ଯ୍ୟ ଉପରେ। ଖାଲି କାଇଁଚ ନୁହଁ, ମୁଁ ଦେଖିଲେ ମାନେ ହସ୍ତଶିଳ୍ପ ମଧ୍ୟ ଅନ୍ୟ ଯେଉଁ ପଥର ମୂର୍ତ୍ତି ଏବଂ ଟେକ୍ସଟାଇଲ୍ର ଶାଢ଼ୀ ମଧ୍ୟ, ବହୁତ ଖୁସି ଲାଗୁଛି। ଯାଜପୁରର ଗର୍ବ ଆଉ ଗୌରବ, ଆମର ଯାଜପୁର ମୋଦି ସରକାରଙ୍କ ଯେଉଁ ଯୋଜନା, ମୋହନ ମାଝୀଙ୍କ ଯେଉଁ ଯୋଜନା, ଆମ ସରକାର ଚାହୁଁଛି ମାନେ କୁଟୀର ଶିଳ୍ପ, ହସ୍ତଶିଳ୍ପ, ଯେତେ ସବୁ ଟେକ୍ସଟାଇଲ୍ ନିଜ ତାହାର ବିକାଶ ହେଉ, ସେମାନେ ଆର୍ଥିକ ସ୍ୱାବଲମ୍ବୀ ହୁଅନ୍ତୁ ଏବଂ ମହିଳାମାନେ ଆଗକୁ ବଢ଼ନ୍ତୁ। ବହୁତ ଲୋକ ଜୀବନ ଜୀବିକା ନିର୍ବାହ କରିବା ସଙ୍ଗେ ସଙ୍ଗେ ଇଏ ବି ଓଡ଼ିଶାର ଓଡ଼ିଆ ଜାତିର ମାନ ରଖିବ ଏବଂ ୟାକୁ ବିଶେଷ କରି ଆମର ମହିଳା ମାଆମାନେ ଏଥିରେ ବେଶୀ ଉପକୃତ ହେବେ। ତେଣୁ ଆମ ଇଏ ଯେଉଁ ବିଭାଗ ସ୍ଥିର କରିଛି
ଯେ ଆମେ ମଝିରେ ଅକ୍ଟୋବର ମାସରେ କିମ୍ବା ନଭେମ୍ବର ମାସରେ ଆସିବୁ ଯାଜପୁର ଜିଲ୍ଲାକୁ, ସେ ଗୋପାଳପୁର ଆପଣଙ୍କର ଏଇ ଯେଉଁ ଏଇଟା ତ ମୁଁ ଆଜି ନୂଆ ଦେଖିଲି ଏସବୁ ଜାଗା ସୁକିନ୍ଦା ଟସର ଫାର୍ମ ଆଉ ଗୋଟେ ଦାନଗଜୀ ପାଖରେ ମଧ୍ୟ ଏଇ କାମ ହେଉଛି, ସେଠି ଫକୀରପୁର ଆନନ୍ଦପୁର ପାଖରେ ଏସବୁ ଆମକୁ କଞ୍ଚାମାଲର ଅଭାବ ହେଉଛି, କଞ୍ଚାମାଲ ଆମେ ଆଗକୁ ଦଳ ବିଭାଗ ତରଫରୁ ଯୋଗାଇଦେବୁ। କାଇଞ୍ଚ କାରିଗରୀ ପାଇଁ ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳ ବେଶ ପ୍ରସିଦ୍ଧ। କାଇଞ୍ଚ କାରିଗରୀ କରି ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି ଅଞ୍ଚଳର ଶତାଧିକ ପରିବାର। ମହିଳା ହସ୍ତଶିଳ୍ପ କାରିଗରମାନଙ୍କୁ ଉପଯୁକ୍ତ ତାଲିମ ସହ ପ୍ରୋତ୍ସାହନ ଦେବା ପାଇଁ ସରକାର ଏଠାରେ ଖୋଲିଛନ୍ତି ସାଧାରଣ ସୁବିଧା କେନ୍ଦ୍ର। ତେବେ ଏହାଦ୍ୱାରା ଅଞ୍ଚଳର 1000 ମହିଳା କାରିଗର ଉପକୃତ ହେବେ ବୋଲି ଲକ୍ଷ୍ୟ ରଖାଯାଇଛି। ଯାଜପୁରରୁ ଅବନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।